ଭାଇ ଆମେ ଯୋଉ ସୁପାରୀଟା ଦେଇନଥିଲ ତାକୁ ପୁରା ସିଲବେଲ କରିଦେଇଛେ। ସୁପାରୀଟା ଦେଇନଥିଲ ସିଲବେଲ କରିଦେଇଛେ। ଭଲ କରିଥିବେ ମାରି ଦେଇଛି ତ ପୁରା ଖଣ୍ଡ ଖଣ୍ଡ ସତରେ। କେତେ କ୍ୟାସ୍ ହେଇଥିଲା? 3.5 ଟଙ୍କା। 3.5 ଟଙ୍କା ରଖ। 8 କଣା ନାହିଁ 3 ଟଙ୍କା ରଖିଥା। 8 ଟଙ୍କା ମତେ ନେଇଗଲା ନଈରେ ପକେଇଦେନି ହେଲା। ହଉ ତମେ କହୁଛ ତ ଚଳେଇ ଦଉଛି। ତୁ କାହାକୁ ମାଇଲି ଟିକେ ମତେ କହନି ମୁଁ ଟିକେ ଖୁସି ହଇ। କଲରାକୁ ହଉ ଆଲୋ ମୁଁ ତତେ କହିଥିଲି ଭେଣ୍ଡିକି ମାରିଦବ ବୋଲି ତୁ କଲରାକୁ କାହିଁକି ମାଇଲୁ? ମତେ ଏଇ ପିଲାଟା କହିଲା ଭେଣ୍ଡି କି ମାରେ ନା କଲରାକୁ ମାରେ। ଆଇଲୁ ଟିକେ ଆଗକୁ ଆଇଲୁ ମୁଣ୍ଡରେ ଖାନି ତତେ କିଏ କହିଲା କଲରାକୁ ମାରିବାକୁ? ମୁଁ ତତେ କହିଥିଲି ଭେଣ୍ଡିକି ମାରିବାକୁ। କୋଉ ପିଲା